ନଦୀ ପହରେ ସ୍ପଷ୍ଟ ଦିବାଲୋକରେ ଦୁର୍ବୃତ୍ତମାନେ ଲୁଟି ନେଲେ 3,50,000 ଉର୍ଦ୍ଧ୍ୱ ଟଙ୍କାର ସୁନାଗହଣା। ଯାଜପୁର ଜିଲ୍ଲା ବଡ଼ଛନା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ବଜାରରେ ଥିବା ଓଡ଼ାଶୁଣୀ ଜୁଏଲର୍ସରୁ ଦିନ ଦ୍ୱିପହରେ ସ୍ପଷ୍ଟ ଦିବାଲୋକରେ ଦୁର୍ବୃତ୍ତମାନେ ଲୁଟି ନେଲେ 3,50,000 ଉର୍ଦ୍ଧ୍ୱ ଟଙ୍କାର ସୁନାଗହଣା। ଗ୍ରାହକ ବେଶରେ ଆସି ପ୍ରଥମେ ଗୋଟିଏ ସୁନା ଲକେଟ୍ କିଣିଲେ, 3,000 ଟଙ୍କା ମଧ୍ୟ ଦେଲେ। 500 ଟଙ୍କା ଖୁଚୁରା ଆଣିବାକୁ ଦୋକାନ ମାଲିକ ତାଙ୍କ କାରିଗରକୁ ଅନ୍ୟ ଦୋକାନକୁ ପଠାଇଲେ। ଏହି ସମୟରେ ଦୁର୍ବୃତ୍ତମାନେ ଓଳାଶୁଣୀ ଜୁଏଲର୍ସର ମାଲିକଙ୍କ ହାତରୁ ଝାମ୍ପ ମାରି ସୁନା ଗହଣା ଲୁଟିଥିଲେ। ଦିନ ଦ୍ୱିପହରରେ ଏହି ଘଟଣାକୁ ସାଧାରଣ ଲୋକେ ନିନ୍ଦା କରିବା ସହିତ ପୋଲିସ ପ୍ରଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଦିନ 12:25 2 ଦୁର୍ବୃତ୍ତ ଗ୍ରାହକ ବେଶରେ ଆସି ମୋ କତିରେ ଏକ ଜିନିଷ ଦେଖିଲେ ଏବଂ ସେ ଜିନିଷ ମଧ୍ୟ କ୍ରୟ କଲେ। ସେ ମୋ କାରିଗରକୁ ପଇସା ରେଜା କରିବାକୁ ପଠାଇବା ଭିତରେ ସେ ଆଉ ଗୋଟେ ଜିନିଷ ଦେଖିବା ଆଳରେ ମୁଁ ଜିନିଷ ବାହାର କରିବା ପାଇଁ ସେ ସାଙ୍ଗେ ସାଙ୍ଗେ ଜିନିଷ ପ୍ୟାକେଟ୍ଟିକୁ ଝାମ୍ପି ନେଇ କ୍ଷିପ୍ର ବେଗରେ ପଳାଇଲେ। ମୁଁ ଥାନାରେ ଯାଇ FIR କରିଛି, ସଙ୍ଗେ ସାଙ୍ଗେ ଥାନାରେ ଯାଇ FIR କରିଛି ଏବଂ ଚାହୁଁଛି ଯଦି ଥାନା ଅଧିକାରୀ ମୁଁ ମୋତେ ତୁରନ୍ତ ନ୍ୟାୟ ପ୍ରଦାନ ପୂର୍ବକ ଅପରାଧୀକୁ ଧରିଲେ ମୁଁ ଚିରପକୃତ ହେବି। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର .in।